ନମୋ ନମୋ ଶିଶୁ ଭାଇ ଭଉଣୀମାନେ, ଆଜିର ବିଜ୍ଞାନ କାଳାଂଶକୁ ମୁଁ ନମିତା ଗୁରୁମା ସମସ୍ତଙ୍କୁ ସ୍ୱାଗତ କରୁଛି। ଗତକାଲି ଆମେ ପୃଥିବୀ ଓ ଆକାଶ ବିଷୟରେ ପଢ଼ିଥିଲୁ। ତୁମର ନିଶ୍ଚୟ ମନେ ଥିବ। ଟିକେ ଗତକାଲିର ପାଠକୁ ମନେ ପକାଇଦେବା, ତାପରେ ଆମେ ଆଜିର ପାଠ ପଢ଼ିବା। ଗତକାଲି ଆମେ ପଢ଼ିଥିଲୁ, ସୂର୍ଯ୍ୟ ଏକ ଉତ୍ତପ୍ତ ଜ୍ୱଳନ୍ତ ପିଣ୍ଡୁଳା, ଯିଏକି ଆମକୁ ଆଲୋକ ଆଉ ଉତ୍ତାପ ଦିଏ। ତାହା ଏକ ନକ୍ଷତ୍ର। ପୃଥିବୀ ସୂର୍ଯ୍ୟର ଗୋଟିଏ ଗ୍ରହ। ଚନ୍ଦ୍ର ପୃଥିବୀର ଗୋଟିଏ ଉପଗ୍ରହ। ପୃଥିବୀ ସୂର୍ଯ୍ୟ ଚାରିପଟେ ଘୂରେ, ଚନ୍ଦ୍ର ପୃଥିବୀ ଚାରିପଟେ ଘୂରେ। ଚନ୍ଦ୍ର ଓ ପୃଥିବୀର ଆଲୋକ ନାହିଁ, ସେମାନେ ସୂର୍ଯ୍ୟର ଆଲୋକରେ ଆଲୋକିତ ହୁଅନ୍ତି। ପୃଥିବୀ ନିଜ ଚାରିପଟେ ନଟୁ ପରି ଘୂରେ, ତା ସହିତ ସୂର୍ଯ୍ୟ ଚାରିପଟେ ମଧ୍ୟ ଗୋଟିଏ ଅଣ୍ଡାକାର ପଥରେ ଘୁରୁଥାଏ। ଯେଉଁ ଅଣ୍ଡାକାର ପଥରେ ପୃଥିବୀ ସୂର୍ଯ୍ୟ ଚାରିପଟେ ଘୂରେ, ସେଇ ପଥକୁ ପୃଥିବୀର କକ୍ଷ ବୋଲି କୁହାଯାଏ। ପୃଥିବୀ ସୂର୍ଯ୍ୟ ଚାରିପଟେ ଘୂରିବା ଫଳରେ ଋତୁ ପରିବର୍ତ୍ତନ ହୁଏ। ପୃଥିବୀ ଯଦି ସୂର୍ଯ୍ୟଠାରୁ ଆଲୋକ ଉତ୍ତାପ ନ ପାଇଥାନ୍ତା, ତାହେଲେ ପୃଥିବୀରେ ଜୀବଜଗତ ବଞ୍ଚିବା ସମ୍ଭବ ହୋଇନଥାନ୍ତା, କାରଣ ପୃଥିବୀ ହେଉଛି ଜଳ ଆଉ ମାଟି ଥିବା ଗୋଟିଏ ଶୀତଳ ପିଣ୍ଡୁଳା। ସୂର୍ଯ୍ୟଠାରୁ ଆଲୋକ ଉତ୍ତାପ ପାଉଥିବାରୁ ପୃଥିବୀରେ ଜୀବଜଗତ ବଞ୍ଚିବା ସମ୍ଭବ ହେଉଛି। ଆହୁରି ବି ଆମେ ପଢ଼ିଥିଲୁ ଗତକାଲି ଯେ ଆମେମାନେ ଯେତେବେଳେ ବସ୍, ଟ୍ରେନ୍ ବା ଯେକୌଣସି ଯାନରେ ଯାଉ, ଆମକୁ ଲାଗେ ଯେ ଆମେ ସ୍ଥିର ଅଛୁ, ଗଛ ଗୁଡ଼ିକ ପଛକୁ ଦୌଡ଼ୁଛନ୍ତି। କିନ୍ତୁ ପ୍ରକୃତରେ ଆମେ ଚାଲୁଥାଉ, ସେମାନେ ସ୍ଥିର ଥାନ୍ତି। ଠିକ୍ ସେଇଭଳିଆ ଆମ ପୃଥିବୀ ସବୁବେଳେ ଘୁରୁଥାଏ। ଆମେ ପୃଥିବୀ ଉପରେ ରହୁଥିବା ହେତୁ ପୃଥିବୀର ଘୁରିବା ସହିତ ଆମେ ମଧ୍ୟ ଘୁରୁଥାଉ, କିନ୍ତୁ ଆମକୁ ସେଇଟା ଜଣାପଡ଼େନି। ଆମକୁ ଲାଗେ ଯେ ସୂର୍ଯ୍ୟ ଘୁରୁଛନ୍ତି। ପୃଥିବୀ ପଶ୍ଚିମରୁ ପୂର୍ବକୁ ଘୁରୁଥାଏ, ତେଣୁ ଆମକୁ ଲାଗେ ଯେ ସୂର୍ଯ୍ୟ ପୂର୍ବରୁ ପଶ୍ଚିମକୁ ଯାଉଛନ୍ତି, କିନ୍ତୁ ପ୍ରକୃତରେ ସୂର୍ଯ୍ୟ ସ୍ଥିର, ପୃଥିବୀ ଘୁରୁଥାଏ। ଏତିକି ପାଠ ଗତକାଲି ପଢ଼ା ହେଇଥିଲା। ଆଉ ମୁଁ ତୁମକୁ କିଛି ଘର ପାଠ ବି ଦେଇଥିଲି କରିବା ପାଇଁ, ତା'ର ଉତ୍ତର ଆଜି କହିବି ବୋଲି କହିଥିଲି। ତୁମେ ନିଶ୍ଚୟ ଲେଖିଥିବ। ତା'ର ଉତ୍ତର ବି ଟିକେ ଦେଖିନିଅ। ମୁଁ କହୁଛି, ତୁମେ ମିଳେଇ ନିଅ ତୁମ ଖାତାରେ, ଠିକ୍ଠାକ୍ ଲେଖିଛ କି ନାହିଁ। ଗତକାଲି ମୁଁ ଦେଇଥିଲି ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର କ, ଡେସ୍ ଆଲୋକ ଦେଉଥିବା ଏକ ଉତ୍ତପ୍ତ ଜ୍ୱଳନ୍ତ ପିଣ୍ଡୁଳା। ସେଠି ଉତ୍ତର ହେବ ସୂର୍ଯ୍ୟ। ସୂର୍ଯ୍ୟ ଆଲୋକ ଦେଉଥିବା ଏକ ଉତ୍ତପ୍ତ ଜ୍ୱଳନ୍ତ ପିଣ୍ଡୁଳା। ଖରେ, ସୂର୍ଯ୍ୟ ଗୋଟିଏ ଡେସ୍। ସୂର୍ଯ୍ୟ ଗୋଟିଏ ନକ୍ଷତ୍ର। ଗ ନମ୍ବର, ପୃଥିବୀ ଗୋଟିଏ ଡେସ୍। ପୃଥିବୀ ଗୋଟିଏ ଗ୍ରହ। ଘ, ଡେସ୍ ପୃଥିବୀର ଗୋଟିଏ ଉପଗ୍ରହ। ଚନ୍ଦ୍ର ପୃଥିବୀର ଗୋଟିଏ ଉପଗ୍ରହ। ଡେସ୍ ପୃଥିବୀ ଚାରିପଟେ ଘୂରେ। ଚନ୍ଦ୍ର ପୃଥିବୀ ଚାରିପଟେ ଘୂରେ। ପୃଥିବୀ ଡେସ୍ ଚାରିପଟେ ଘୂରେ। ପୃଥିବୀ ସୂର୍ଯ୍ୟ ଚାରିପଟେ ଘୂରେ। ପୃଥିବୀ ଓ ଚନ୍ଦ୍ର ଡେସ୍ ଆଲୋକରେ ଆଲୋକିତ ହୁଅନ୍ତି। ପୃଥିବୀ ଓ ଚନ୍ଦ୍ର ସୂର୍ଯ୍ୟ ଆଲୋକରେ ଆଲୋକିତ ହୁଅନ୍ତି। ପୃଥିବୀ ଡେସ୍ରୁ ଡେସ୍ ଦିଗକୁ ଘୂରେ। ପୃଥିବୀ ପଶ୍ଚିମରୁ ପୂର୍ବକୁ ଘୂରେ। ତାପରେ 2 ନମ୍ବର ଥିଲା, ପୃଥିବୀର କକ୍ଷ କାହାକୁ କୁହାଯାଏ? ପୃଥିବୀ ଯେଉଁ ଅଣ୍ଡାକାର ପଥରେ ସୂର୍ଯ୍ୟ ଚାରିପଟେ ଘୂରେ, ସେହି ପଥକୁ ପୃଥିବୀର କକ୍ଷ କୁହାଯାଏ। ଏତିକି ଗତକାଲିର ଘର ପାଠ ଥିଲା। ଆଜିର ପାଠ ଆମେ ପଢ଼ିବା କ'ଣ ଯେ ପୃଥିବୀର ଆକାର କେମିତି। ଏଇ ଫଟୋଟା ଦେଖ, ଏଇଟା କ'ଣ? ୟାକୁ କେବେ ଆଗରୁ ତୁମେମାନେ ଦେଖିଥିଲ? ଇଏ ହେଲା ଗୋଟିଏ ଗ୍ଲୋବ୍ର ଚିତ୍ର। ଗ୍ଲୋବ୍ ହେଲା ପୃଥିବୀର କ୍ଷୁଦ୍ର ପ୍ରତିରୂପ। ମାନେ ପୃଥିବୀ ଯେପରି ଦେଖିବାକୁ, ଗ୍ଲୋବ୍ଟା ଠିକ୍ ସେଇଭଳିଆ। କିନ୍ତୁ ଏତେ ବଡ଼ ପୃଥିବୀକୁ ତ ଆମେ ଏକକାଳୀନ ଦେଖିପାରିବୁନି ନା, ତେଣୁ ଏଇ ଗ୍ଲୋବ୍ଟାକୁ ତିଆରି କରାଯାଇଛି ପୃଥିବୀର କ୍ଷୁଦ୍ର ପ୍ରତିରୂପ ହିସାବରେ। ଏଇ ଗ୍ଲୋବ୍ଟି ଯେମିତି ଦେଖାଯାଉଛି, ଆମ ପୃଥିବୀ ମଧ୍ୟ ଠିକ୍ ସେମିତି ଦେଖାଯାଏ। ଏଇ ଫଟୋଟା ଦେଖ, ପୃଥିବୀର ଫଟୋ। ମୁଁ ତୁମକୁ ଗତକାଲି ବି ଫଟୋ ଦେଖାଇଥିଲି। ଏଇଟା ହେଲା ଆମ ପୃଥିବୀର ଫଟୋ। ଦେଖ, ଗ୍ଲୋବ୍ରେ ଯେମିତି ଦେଖାଯାଉଛି, ପୃଥିବୀର ଫଟୋ ବି ଏଇଭଳିଆ। ତ ଏହାର ଆକାର କେମିତି ହେଇଛି? ଏହାର ଆକାର ଗୋଲାକାର ହେଇଛି। ଆଉ ଗୋଟେ ଏଇଟା ଦେଖ, ଇଏ ହେଲା କମଳା ଲେମ୍ବୁ। ୟାର ଆକାର କେମିତି ହେଇଛି? କମଳା ଲେମ୍ବୁ ଗୋଲ ହେଇଛି, କିନ୍ତୁ ତାର ଦୁଇ ପାଖ ଟିକେ ଚାପଟା ହେଇଛି। ତ ପୃଥିବୀର ଆକାର ବି ଠିକ୍ ସେଇଭଳିଆ। ପୃଥିବୀର ଆକାର ଠିକ୍ କମଳା ଲେମ୍ବୁ ପରି ଗୋଲ ଆଉ ଦୁଇ ପ୍ରାନ୍ତ ଟିକେ ଚେପ୍ଟା। ଗ୍ଲୋବ୍ ବି ଠିକ୍ ସେଇଭଳିଆ। ଗ୍ଲୋବ୍ ଯେପରି, ମାନେ ପୃଥିବୀର ଆକାର ଗ୍ଲୋବ୍ ପରି ଆଉ କମଳା ଲେମ୍ବୁ ପରି। ଦୁଇ ପାଖ ଟିକେ ଚେପ୍ଟା ଆଉ ଗୋଲ, ସମ୍ପୂର୍ଣ୍ଣ ଗୋଲ ସେ। ଏବେ ଦେଖ, ଆଉ ଗୋଟେ କଥା ମୁଁ ତୁମକୁ କହୁଛି ଯେ ପୃଥିବୀ ତ ଗୋଲ, ତାହେଲେ ଆମକୁ ସେ କାହିଁକି ଗୋଲ ଲାଗେ ନାହିଁ? ଆମେ ତ ଜାଣିପାରୁନି ଆମେ ମାନେ ଗୋଟେ ଗୋଲାକାର ଜିନିଷ ଉପରେ ଆମେ ରହୁଛୁ ବୋଲି। ଆମେ ତ ପଡ଼ିଯିବା କଥା ନା? ଆମେ ଯଦି ଗୋଟେ ବଲ୍ ଉପରେ ଛିଡ଼ା ହେବୁ, ବଲ୍ ତ ଗଡ଼ିଯିବ, ଆମେ ପଡ଼ିଯିବୁ। କିନ୍ତୁ ସେମିତି ନୁହେଁ। କାହିଁକି ସେମିତି ନୁହେଁ, ତା ପାଇଁ ଗୋଟେ ପରୀକ୍ଷା କରିବା। ଧରାଯାଉ ଗୋଟେ ମାଟି ହାଣ୍ଡି। ମାଟି ହାଣ୍ଡି କେମିତି ଦିଶେ? ଗୋଲ ଦିଶେ। କିନ୍ତୁ ମାଟି ହାଣ୍ଡିଟି ଭାଙ୍ଗିଗଲା ପରେ ତା'ର ଛୋଟ ଖପରା ଯଦି ଗୋଟେ ଆମେ ଆଣିକି ଦେଖିବୁ, ତାହେଲେ ସେ ଖପରାଟା କ'ଣ ଆମକୁ ଗୋଲ ଲାଗେ? ସେଇଟା କେମିତି ଲାଗେ? ସେଇଟା ସମତଳ ଲାଗେ। ହାଣ୍ଡିଟା ଗୋଲ, କିନ୍ତୁ ହାଣ୍ଡି ଭାଙ୍ଗିଗଲା ପରେ ହାଣ୍ଡିର ଯେଉଁ ଛୋଟ ଅଂଶକୁ ଆମେ ଆଣିକି ଦେଖୁ, ସେଇଟା ଆମକୁ ସମତଳ ଲାଗେ। ଠିକ୍ ସେଇଭଳିଆ ପୃଥିବୀ ମଧ୍ୟ ଗୋଲ, କିନ୍ତୁ ପୃଥିବୀର ଯେତିକି ଅଂଶକୁ ଆମେ ଦେଖିପାରୁ, ସେଇଟା ସେଇ ହାଣ୍ଡିର ଗୋଟେ ଛୋଟ ଅଂଶ ସହିତ ସମାନ। ଯେମିତି ଏତେ ବଡ଼ ହାଣ୍ଡିକୁ ହାଣ୍ଡିର ଛୋଟ ଅଂଶଟି ଆମକୁ ସମତଳ ଲାଗେ, ସମାନ ଦେଖାଯାଏ, ଠିକ୍ ସେମିତି ପୃଥିବୀ ଏତେ ବଡ଼ ଯେ ଆମେ ତା'ର ଯେତିକି ଅଂଶ ଦେଖୁଛୁ ତାହା ବହୁତ ଛୋଟ। ଆମେ ଯେତିକି ଅଂଶରେ ତା'ର ରହୁଛୁ, ଯେତିକି ଅଂଶକୁ ଆମେ ଦେଖିପାରୁଛୁ, ସେଇଟା ଏତେ ବଡ଼ ପୃଥିବୀର ବହୁତ ଛୋଟ ଅଂଶଟା। ସେଇଥିପାଇଁ ସିଏ ଆମକୁ ଗୋଲାକାର ନ ଦିଶିକି ସମତଳ ଦିଶୁଛି। ପୃଥିବୀ ଗୋଲ, କିନ୍ତୁ ଆମେ ତା'ର ଆମେ ବାସ କରୁଥିବା ଅଞ୍ଚଳଟି ପୃଥିବୀର ଖୁବ୍ ଛୋଟ ଅଂଶ, ତେଣୁ ସିଏ ଆମକୁ ସମତଳ ଲାଗୁଛି। ବୁଝିପାରିଲ? ତାହେଲେ ଆଜିର ପାଠ ଏତିକି। ଆଜି କେବଳ ଆମେ ପଢ଼ିଲୁ ପୃଥିବୀର ଆକାର କିପରି ଆଉ ପୃଥିବୀ କାହିଁକି ଆମକୁ ସମତଳ ଲାଗେ। ଏ ଦୁଇଟା ପାଠ ଆଜି ଆମେ ପଢ଼ିଲୁ। ଏବେ ମୁଁ ଏ ଦୁଇଟା ପ୍ରଶ୍ନ ତୁମକୁ ଦେଉଛି। ପୃଥିବୀର ଆକାର କିପରି? ଏହାର ଉତ୍ତର ଲେଖିବ, ପୃଥିବୀର ଆକାର କମଳା ଲେମ୍ବୁ ପରି ଗୋଲ ଆଉ ଦୁଇ ପ୍ରାନ୍ତ ଟିକେ ଚେପ୍ଟା। ପୃଥିବୀର ଆକାର ଗୋଲ ହୋଇଥିଲେ ମଧ୍ୟ ଏହା ଆମକୁ ସମତଳ ଲାଗେ କାହିଁକି? ଏହାର ଉତ୍ତର ଲେଖିବ, ପୃଥିବୀ ଏକ ବିଶାଳ ଗୋଲକ। ଆମେ ବାସ କରୁଥିବା ଅଞ୍ଚଳଟି ପୃଥିବୀର ଖୁବ୍ ଛୋଟ ଅଂଶ, ତେଣୁ ଏହା ଆମକୁ ସମତଳ ଲାଗେ। ଏ ଦୁଇଟା ପ୍ରଶ୍ନର ଉତ୍ତର ଲେଖିବ। ଆଉ ବାକି ଆସନ୍ତା କାଳାଂଶରେ ଆମେ ପଢ଼ିବା ପୃଥିବୀର ଘୂର୍ଣ୍ଣନ ଆଉ ଦିନ ରାତି ବିଷୟରେ। ପୃଥିବୀ କେମିତି ଘୁରୁଛି ଆଉ ଦିନ ରାତି କେମିତି ହେଉଛି, ଏ ବିଷୟରେ ଆମେ ଆଗାମୀ କାଳାଂଶରେ ପଢ଼ିବା। ଆଜି ପାଇଁ ଏତିକି ରହିଲି। ବନ୍ଦେ ମାତରମ୍, ଭାରତ ମାତା କି ଜୟ।